ଭଳିଆ କିଛି କର, ବଡ କର, ବଡ। ହ୍ୟାଲୋ, ମୋର ଆସୁଛି ସବୁ କଲେଜ ଫଲେଜ ବନ୍ଦ, ବୁଝାବୁଝି ସବୁ ବନ୍ଦ। ମୋର 1 ମିଲିୟନ ଭ୍ୟୁ ପଳେଇଲା, ମୁଁ ପୁରା ହେଲେ ସେଲିବ୍ରିଟି। ବାବୁସାନ ଠିକ, ମୁଁ ତାଠୁ ଉପରେ ହେଲି ଆକ୍ଟର। ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଲଚଲ କରିଦେ, ହଲଚଲ ତଳେଇ ଦେବି। କଣ ବା, ଏଇ 1 ମିଲିୟନ ଭ୍ୟୁଜ ରେ ତୁ ଏମିତିଆ ହଉଛୁ? ରହିଲୁ ଟିକେ, ଫୋନଟା ରଖିଲୁ। ଏ ଗୋଟେ ଜନ୍ତୁଟେ ଆସିକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି। ଫ୍ୟାନ୍ ହେଇଛି ମୋର, ଅଟୋଗ୍ରାଫଟା ଦେଇ ଦେଇକି ଆଉଛି। କଣ କହିଲୁ? ଫ୍ୟାନ ନା କଦଳୀ ତୋର ପୁଣି, ମୁଁ ଫ୍ୟାନ ନୁହେଁ ବା। ଆଉ କଣ, ତୁ ଏସି? କଥା କହିପାରିବୁ ନା? ଆଖିରେ ଆଖି ମିଶା ନା, ତଳୁ ମୋ ବତି କଥା କହ। କଣ, ଏଇ 1 ମିଲିୟନ ଭ୍ୟୁ ହେଇଗଲା ବୋଲି ତୋର ଏତେ ଭାଉ? ଆରେ କଣ, ଏଇ ଆଜି 1 ମିଲିୟନ ଯାଇଛି, 10 ମିଲିୟନ ଯିବ, ଦିନକୁ 100 ମିଲିୟନ ଯିବ। ଯିବ, ଯାଇନି। ଆରେ ପହନ। ଭବିଷ୍ୟତରେ ଅଛି। ଆରେ ଏଇଠି ପହରନ ପଳେଇ ଆସିବ ବା। ଆଜି କୋଉ ବାର ହେଲା? ଆଜି ଏଇଠି ଶୁକ୍ରବାର ହେଲା, ଶନି ରବି ସୋମବାର ଦେଖିଲା ବେଳକୁ ମୁଁ ଟିଭିରେ ବାହାରିଥିବି। ଯୋଉ ଘରେ ଆମର 45 ଇଞ୍ଚିଆ ଟିଭିଟା ଆଉ ଯୋଉ ସେପଟେ ମୋ ଜେଜେମା ଦେଖୁଛି ଡବା ଟିଭିଟା, ସେ ଦିଟାକ ଟିଭିରେ ଦେଖୁ ମୋରି ନାଁ ଚାଲିଥିବ, ସଂସ୍କାର ମିଶ୍ର, ସଂସ୍କାର ମିଶ୍ର, ସଂସ୍କାର ମିଶ୍ର। ଶୁଣୁ, ତୁ ଏଇଲେ ପୁରୀ ନୁହଁ, ତୁ ପୁରା ଯାଜପୁରିଆ ଲାଗୁଛୁ। ଏତେ ପବନ କଲୁଣି ଯେ ମୁଁ ଏଠି ଉଡିଯିବି ଲାଗୁଛି ମତେ। ଆରେ ଉଡେ, ଭଲ ହବ। ଫନିରେ ବି ଏତେ ପବନ ହେଇନଥିଲା। ଭଲ ହବ, ତୁ ଉଡ଼ିକି ପଳା। ଆମ ଘରେ ରହିକି ଖାଲି ଅନ୍ନ ଧ୍ୱଂସ କରୁଛ, କିଛି ନାହିଁ। ମୋ ଭଳିଆ କିଛି କର, ବଡ କର, ବଡ ପଳାଠୁ। ଶୁଣ, ସେ ଭିଡିଓରେ ମୁଁ ନଥିଲେ ତତେ କେହି ଦେଖିନ ତ ମୁହଁରେ କେହି ଛେପ ପକେଇ ନଥାନ୍ତେ। ଆବେ ଚୋର ପିଲା, ତୁ ନଥିଲୁ ବୋଲି ସେଠୁ ମୁଁ ଅଧା ଆଇଲି। ତୁ ପରା ଏଡ ବଡ ମଣିଷଟେ, ସେ ମାନେ କ୍ୟାମେରାରେ ଜାଗା ହଉନଥିଲୁ, ଆଡଜଷ୍ଟମେଣ୍ଟ କରିବାକୁ ପଇଲା। ମୁଁ ଆଡଜଷ୍ଟମେଣ୍ଟ କଲି, ମୋ ଡାଇଲଗ କହିଲି। ଖାଲି କାନ୍ଦିବାକୁ ଆକ୍ଟିଂ କହନ୍ତିନି, ମୋ ଭଳିଆ ଦୁଆର ଖୋଲିବାକୁ ଆକ୍ଟିଂ କହନ୍ତି। ହେଲା, ଦୁଆରଟା ଭଲସେ ଖୋଲ, ତାପରେ ଆକ୍ଟିଂ ହବ, ବୁଝୁନ? ବାଳ କଥା ଗୋଟେ କହିଲା।